ଆମ ଦଶମ ଶ୍ରେଣୀରେ ସାହିତ୍ୟ ବହିରେ ଗୋଟେ କବିତା ଥିଲା ଚିଲିକା। ତାହା ଚିଲିକାର ସାୟନ୍ତନ କାବ୍ୟରୁ ଆସିଥିଲା, ରାଧାନାଥ ରାୟଙ୍କ ଲେଖା। ପୂର୍ଣ୍ଣିମା ସ୍ନାତ ସନ୍ଧ୍ୟାରେ ଚିଲିକା ତଟରେ ସେ ବସିଛନ୍ତି। ଚିଲିକା ପୁରା ରୂପେଲି କିରଣରେ ଆଚ୍ଛାଦିତ ହେଇଯାଇଛି। ସେତେବେଳେ ସେ ଲେଖିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆହା, କେଡ଼େ ସୁନ୍ଦର ଲେଖା ନା? ଆର ଅର୍ଥ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା, ମାନେ ଆମ ଓଡ଼ିଶାର ଲକ୍ଷ୍ମୀ ଯେଉଁଠି ବସବାସ କରନ୍ତି ଏହି ସୁଦୀର୍ଘ ପୁଷ୍କରଣୀରେ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଅର୍ଥ ହେଉଛି ହଂସା ଆଦି ପକ୍ଷୀମାନେ ମାଳ ମାଳ ହୋଇ ଏହି ନୀଳାମ୍ବୁ ନୀଳ ରଙ୍ଗର ଜଳରେ ଚିଲିକାରେ ବସବାସ କରନ୍ତି ଆଉ ଏହାକୁ ଆହୁରି ମନୋରମ କରିଦିଅନ୍ତି। ଉତ୍କଳର ତୁହି ଚାରୁ ଅଳଙ୍କାର, ତୁ ହେଉଛୁ ଓଡ଼ିଶା ମାଟିର ଚାରୁ ଅଳଙ୍କାର। ଚାରୁ ମାନେ ସୁନ୍ଦର ଅଳଙ୍କାର। ଯେମିତି ଗୋଟେ ନାରୀ ଅଳଙ୍କାର ପିନ୍ଧିଲେ ତା'ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୁଏ, ସେମିତି ତୁ ଓଡ଼ିଶା ମାଟିକୁ, ଓଡ଼ିଶାର ବକ୍ଷକୁ ତୁ ଚିଲିକା ବହୁଗୁଣିତ କରୁଛି ସୌନ୍ଦର୍ଯ୍ୟକୁ ନେଇ। ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ମାନେ ଓଡ଼ିଶା ମାଟିର ତୁ ହେଉଛୁ ସୁନ୍ଦରତା ଶୋଭାର ଗନ୍ତାଘର। କେତେ ସୁନ୍ଦର ଲେଖା, ଆପଣଙ୍କର ମନେ ପଡ଼ୁଥିବ। ରହିଲି, ଧନ୍ୟବାଦ।